ହ୍ୟାଲୋ ଫ୍ରେଣ୍ଡସ୍, welcome to Dugu ମାମା କିଚେନ୍କୁ। ତ ଆଜି ଆସନ୍ତୁ ବନେଇବା ଚିଙ୍ଗୁଡ଼ି ଡାଲମା। ଆପଣ ତ ଚିଙ୍ଗୁଡ଼ି ତରକାରୀ କରିଥିବେ, ଏମିତି ଥରେ ଚିଙ୍ଗୁଡ଼ି ଡାଲମା ବି ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ଏଠି ମୁଁ ଡାଲମା କରିବା ପାଇଁ ମସୁର ଡାଲି ନେଇଯାଇଛି, ଦୁଇଟି ଆଳୁ ଚୋପା ଛଡ଼େଇ ନେଇଯାଇଛି। ଦେଖନ୍ତୁ, ଡାଲମାରେ ଆଳୁ ଦେଇଦେଲି, ରସୁଣ 4-5 କୋଲା ଦେଇଦେବା, ଲୁଣ ଦେଇଦେବା। ତ ଲୁଣ ଦେଇ ସାରିଲା ପରେ ଏଠି ମୁଁ ପାଣି ଦେଇ ଦେଇଛି ସିଝିବା ପାଇଁ। ଏବେ ପ୍ରେସର୍ କୁକର୍ ବନ୍ଦ କରି ଦୁଇଟା ସିଟି ପାଇଁ ଛାଡ଼ିଦେବା। ଏପଟେ ତେଲରେ ଜିରା ଦେଇ ପିଆଜ ଦେଇ ଦେଇଛି। ପିଆଜରେ ଦୁଇଟି ତେଜପତ୍ର ଦେଇଦେବା। ତାପରେ ପିଆଜଟାକୁ ଭାଜିବା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ। ଦେଖନ୍ତୁ, ଏଠି ଭାଜି ହେଇସାରିଛି। ତ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେବା, ଲୁଣ ଦେବା। ଆଗରୁ ଆମେ ଲୁଣ ଦେଇଥିଲେ, ତ ସେଇ ହିସାବରେ ଲୁଣ ଦେବା। ଦେଖନ୍ତୁ, ଏଠି ଟମାଟର ମୁଁ ଗୋଟେ ଦେଇ ଦେଇଛି। ତାପରେ ଅଳ୍ପ ଟିକେ ପାଣି ଦେଇ ତାକୁ ଘୋଡ଼େଇ ଦେବା ମସଲା ସିଝିବା ପାଇଁ। ଦେଖନ୍ତୁ, 2ରୁ 3 ମିନିଟ୍ ପରେ କାଢ଼ିଦେବା। ଦେଖନ୍ତୁ, ଏଠି ମସଲା ସିଝି ସିଝି ଆସିଲାଣି। ତ ଆମେ ଯେଉଁ ଡାଲମା ସିଟି ମାରିଥିଲେ, ସେ ଡାଲମାକୁ ଏବେ ମସଲାରେ ଦେଇଦେବା। ଦେଇ ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟି ବି ଆସିଲାଣି। ଆମେ ଏବେ ଚିଙ୍ଗୁଡ଼ି ଦେଇଦେବା। ଚିଙ୍ଗୁଡ଼ି ଦେଇ ଏମିତି ଆମେ ଟିକେ ତାକୁ ଗୋଳେଇ ଦେବା। 4ରୁ 5 ମିନିଟ୍ ତାକୁ ଏମିତି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ହେଇ ହେଇ ଆସିଲାଣି। ତ ଆମେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇ ସାରିଲା ପରେ କଟା ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଥରେ ଆପଣ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଚିଙ୍ଗୁଡ଼ି ଡାଲମା ବହୁତ ହି ଭଲ ଟେଷ୍ଟ ଆଉ ବହୁତ ହି ଭଲ ସ୍ମେଲ୍ ବି ଥିଲା। ଦେଖନ୍ତୁ, ଥରେ ଟ୍ରାଏ କରନ୍ତୁ। ରହିଲି, ଜୟ ଜଗନ୍ନାଥ।